ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା। ରାଜାଙ୍କର ନାମ ଥିଲା ବୀରେନ୍ଦ୍ର। ରାଜ୍ୟ ରାଜ୍ୟ ଖୁବ୍ ବହୁତ ଭଲରେ ଚଳାଉଥିଲେ। ତାଙ୍କର ଦୁଇଟି ପତ୍ନୀ ଥିଲା। ଜଣଙ୍କର ନାମ ତୁଳସୀ, ଆଉ ଜଣଙ୍କର ନାମ ଥିଲା ସମନୀ। ଦୁଇ ଜଣଙ୍କୁ ନେଇ ବିନ୍ଦାସରେ ଚଳୁଥିଲେ। ବହୁତ ଘର ସଂସାର ବହୁତ ଖୁସିରେ କରୁଥିଲେ। ରାଜାଙ୍କର କିଛି ସନ୍ତାନ ବି ନଥିଲା। ରାଜା ଦୁଇ ରାଣୀଙ୍କୁ ଶପଥ କରେଇଲେ, ଆମେ ଜୀବନ ସାରା ଏମିତି ଖୁସିରେ ରହିବା, ଆମର ସନ୍ତାନ ନ ହଉ ପଛେ। ଦୁଇ ରାଣୀ ତାଙ୍କ କଥାରେ ବହୁ କଥା ମାନିଲେ। ରାଜାଙ୍କର ବହୁତ ଆନନ୍ଦରେ ହସ ଖୁସିରେ ଦିନ ମଉଜ କାଟୁଥିଲେ। ଦିନକର କଥା, ତାଙ୍କ ପାଖକୁ ଗୋଟିଏ ଲୋକ ଆସିଲା। ରାଜାଙ୍କୁ ଖୁସେଇଲା, ଆପଣଙ୍କ ଏ ରାଜ୍ୟ ଚଳେଇବ କିଏ? ଆପଣଙ୍କର ପୁତ୍ର ନାହିଁ, ଆପଣ ଆଉ ଗୋଟେ ବିବାହ କରନ୍ତୁ। ରାଜା ମାନିଲେ ନାହିଁ ତାଙ୍କ କଥା। ବାରମ୍ବାର ସେଇ କଥା ରାଜାଙ୍କ କାନରେ କହୁଥାଏ ସେ ଲୋକଟି। ରାଜା ତାପରେ ବିଚାର କଲେ, କ'ଣ କରିବେ? ଇଏ ଦୁଇ ଜଣଙ୍କୁ ଖଲାସ କରିଦେବି, ଏ ଦୁଇ ଜଣଙ୍କୁ ଖଲାସ କରିଦେବି, ଆଉ ଗୋଟିଏ ଭଲ ସୁନ୍ଦରୀ କନ୍ୟା ଦେଖି ବିବାହ ହେବି। ରାଜା ମନରେ ଏହା ଭାବିଲେ। ତାପରେ ରାଜା ମନେ ମନେ ଚିନ୍ତା କଲେ, ନା, ଏ ଦୁଇ ଜଣଙ୍କୁ ପ୍ରଜାମାନଙ୍କ ଦ୍ୱାରା ହିଁ ୟାକୁ ଖଲାସ କରିଦେବି, ରାଣୀ ଯେମିତି କିଛି ମୋ ବିଷୟରେ ଜାଣିପାରିବେ ନାହିଁ। ଏହା ଭାବି ରାଣୀଙ୍କୁ ଜଙ୍ଗଲ ଭିତରକୁ ନେଇଗଲେ। ଜଙ୍ଗଲ ଭିତରେ ପ୍ରଜାମାନଙ୍କ ଦ୍ୱାରା ରାଣୀଙ୍କୁ ମାରିଦେଲେ। ଦୁଇଟି ରାଣୀଙ୍କୁ ପ୍ରଜାମାନଙ୍କ ଦ୍ୱାରା ମାରିଦେଲେ। ପ୍ରଥମ ରାଣୀକୁ ମାରିଦେଲେ, ତାପରେ ବି ଦ୍ୱିତୀୟ ରାଣୀକି ବି ମାରିଦେଲେ। ସମନିକି ମାରିଦେଲେ। ତୁଳସୀ ସମନିକି ମାରି ତାଙ୍କର ସଂସ୍କାର କରିଦେଲେ। ତ ତାପରେ ତାଙ୍କର ଆତ୍ମା ବାହାରିଲା ସେଇ ମଶାଣି ଭୂଇଁରୁ। ରାଜାଙ୍କ ପାଖରେ ପହଞ୍ଚିଲେ ଏଇ ଆତ୍ମା ଦୁଇଟି। କିଟକିଟି ଅନ୍ଧାରରେ, ରାଣୀ ଆଉ ଗୋଟେ ବିବାହ ହେଇସାରିଥିଲେ ସେତେବେଳକୁ, କିଟକିଟି ଅନ୍ଧାରରେ ଆତ୍ମା ଦୁଇଟି ବାହାରିଲେ ରାଜାଙ୍କର। ରାଜାଙ୍କ ମହଲରେ ପ୍ରବେଶ କଲେ ଦୁଇଟି ଆତ୍ମା। ଦୁଇଟି ଆତ୍ମା ପ୍ରବେଶ କଲେ। ରାଜା ରାଣୀଙ୍କ ସାଥିରେ ଖୁବ୍ ରାଣୀଙ୍କୁ ଗେଲ କରୁଥିଲେ, ଭଲ ଭଲ ପାଉଥିଲେ ତୃତୀୟ ରାଣୀଙ୍କୁ, ଇନ୍ଦ୍ରାବତୀକୁ। ତାପରେ ଇନ୍ଦ୍ରାବତୀଙ୍କ ଦେହରେ ସେ ଆତ୍ମା ମିଶିଗଲା। ଇନ୍ଦ୍ରାବତୀକି ବହୁତ କଷ୍ଟ ଦେଲା। ରାଜା ବି ଜଙ୍ଗଲରେ ବୁଲିବାକୁ ଯାଇଥିଲେ। ରାଜାଙ୍କୁ ଜଙ୍ଗଲରେ ଆତ୍ମା ତାର ପିଛା ପିଛା ନ ଛାଡ଼ୁନଥାଏ। ରାଜାଙ୍କୁ ବି ଦଣ୍ଡ ଦେଉଥାନ୍ତି, ରାଜାଙ୍କୁ ବି ଦଣ୍ଡ ଦେଉଥାନ୍ତି, କାରଣ ରାଜା ହିଁ ଏଥିରେ ଦାୟୀ ଥିଲେ ନା। ସୁନ୍ଦରୀ କନ୍ୟା ଦେଖିକି ବିବାହ ହେଇଗଲେ, ସେଥିପାଇଁ ରାଜାଙ୍କୁ ଦଣ୍ଡ ଦେଲେ। ସେ ରାଣୀଙ୍କୁ ବି ଛାଡ଼ିଲେ ନାହିଁ। ସେ ଆତ୍ମା ଦୁଇଟି ରାଣୀଙ୍କୁ ଛାଡ଼ିଲେ ନାହିଁ। ଆତ୍ମା ଦୁଇଟି ରାଣୀଙ୍କୁ ବି ପ୍ରବଳ ଦଣ୍ଡ ଦେଲେ। ରାଣୀ ದಯವಿಟ್ಟು ମୋତେ ರಿಟರ್ನ್ ଛାଡ଼ିଦିଅ ಬೇಕಾಗ್ತದೆ ବୋଲି ಅಂತ ବୋଇଲେ। ಬೆಸ್ಟಾಗಿರುತ್ತೆ. ହେଲେ ଆତ୍ମାମାନେ ଛାଡ଼ୁନଥାନ୍ତି। ତାପରେ ରାଜାଙ୍କୁ ମାରିଦେଲେ।